ବାସୁଦେବପୁରରେ ଫେଲ୍ ମାରିଛି ବସୁଧା ଯୋଜନା। ସରକାରଙ୍କ ଯୋଜନା ପାଲଟିଛି ପ୍ରହସନ। ସରକାରୀ ଯୋଜନାରେ ଉପକୃତ ହୋଇପାରୁନାହାନ୍ତି ଗାଁ ଲୋକ। ଧର୍ମକୁ ଆଖିଠାର ଭଳି କେବଳ ଯୋଜନା ପରେ ଯୋଜନା ଓ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନୂଆ ଗାଁ ପଞ୍ଚାୟତର 2019-20 ମସିହାର 74 ଲକ୍ଷ ଟଙ୍କା ବ୍ୟୟରେ ବସୁଧା ଯୋଜନାରେ ପାଣି ଟାଙ୍କି ବସିଥିଲା। ଆଉ ଘରକୁ ଘର ପାଇପ୍ ମଧ୍ୟ ବିଛା ଯାଇଥିଲା। ଘରେ ଘରେ ପାଣି ଟେପ୍ ଦିଆଯାଇଥିଲା। ହେଲେ କାର୍ଯ୍ୟ ସରିବାର ମାତ୍ର କିଛି ଦିନ ଭିତରେ ପାଣି ବନ୍ଦ ହୋଇଗଲା। ଫଳରେ ପାଣି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକ। ଅନ୍ୟପଟରେ ଏ ଦୃଶ୍ୟ ଟିକେ ଦେଖନ୍ତୁ। ପାଣି ପାଇଁ ମହିଳାମାନେ ହାତରେ ଗରା ବାଲ୍ଟି ଧରି ଟ୍ୟୁବୱେଲ୍ ପାଇଁ ମାଇଲ୍ ମାଇଲ୍ ଦୂରକୁ ଯିବାକୁ ପଡ଼ୁଛି। ଏଥିସହ ପୁଣି ଲାଇନ୍ରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ମଧ୍ୟ ପଡ଼ୁଛି। ହେଲେ ସେ ଟ୍ୟୁବୱେଲ୍ର ଅବସ୍ଥା ମଧ୍ୟ ସମାନ। ଲୁଣି ପାଣି ସହିତ ଆଇରନ୍ ମିଶା ପାଣି ବାହାରୁଛି। ସେ ପୁଣି ଅଧଘଣ୍ଟାଏ ମୋଡ଼ିଲେ ଗୋଟିଏ ବାଲ୍ଟି ପାଣି ବାହାରୁଛି, ଯେଉଁ ପାଣିକୁ ଲୋକମାନେ ଛାଣି ଗରମ କରି ପିଉଛନ୍ତି। ଯାହାଫଳରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ପାଣି ଟିକେ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକ। ପାଣି ତ ଆମେ ପାଉନ, ଏ ଗୋଟିଏ କଳରେ ଆମର ଦୁଇଟା ୱାର୍ଡ ଲୋକ ଭର୍ତ୍ତି। ଲାଇନ୍ ଆମେ ସବୁବେଳେ ରହିକି ପାଣି ନେଉଛୁ। ଆଖର କାମ ଦାମ କରିବୁ ନା, ବିଲବାଡ଼ି ଯିବୁ ନା, ଆମେ ପାଣି ନେମୁ। ଗରିବ ଲୋକ ଆମେ ତ ଖଟିତ କରୁନା, ଆମେ ତ ପଇସା ଟାଣିନେ ଯାଇ ଚଳିମୁ। ଆକ୍ରମଣ କରିବୁ ଏ ରସାରେ, ଆମେ ସବୁବେଳେ ପାଣିରେ ହଇରାଣ। ଆମେ ଭାଇ ପାଣି ଛାଙ୍କିକିରି ଖାଉଛନ୍ତି। ନୂଆ ଗୁଣ୍ଡି ବାହାରୁଛି, 10 ବର୍ଷ ବସିଲାଣି, 10-15 ବର୍ଷ ଲାଗ ପାଣି ଟାଙ୍କି ତାର ଖରାପ ହେଇଯାଉଛି, ପାଣି ବାହାରୁନି କେତେବେଳେ। ଆମେ ନା ପାଣି 6 ମାସଲା ପାଉନ, ତାପରେ ଆଉ କେତେ ଦିନ ବି ବନ୍ଦ ହେବ ଆମେ ଜାଣିପାରିନୁ। ତାପରେ ସେ ଆମର ଗୋଟିଏ ଟିଟିଏଲ, ଆମେ ସମସ୍ତେ ଲାଇନ୍ ଦେଇକି ଆମେ ଦୁଃଖିଲା ଲୋକ ନୁ ବିଲବାଡ଼ି କାମକୁ ଯାଉଛୁ, ଆମେ ଲାଇନ୍ ଦେଇକି ପାଣି ଅବଶ୍ୟ ନେଇପାରୁନାହିଁ। ଆମେ ସବୁବେଳେ ହଇରାଣ ହେଉଛୁ, ପାଣି ଧୀରେ ଧୀରେ ବାହାରୁଛି, ତାପରେ ଗୋଟେ ବୋତଲ ପାଣି ବୁଡ଼ିବାକୁ ଆମକୁ ବହୁତ ସମୟ ଲାଗୁଛି। ଆମେ ସବୁବେଳେ ଲାଇନ୍ରେ ରହୁଛୁ, ସବୁବେଳେ ଆଉ କଳି କଳି ଲାଗୁଛୁ, ଲାଗିକି ପାଟିମୁଣ୍ଡ କରି ବସିକିରି ପାଣି ଲାଇନ୍ରେ ନେଉଛୁ। ଇଏ ଟାଙ୍କି ସାର୍ ଗୋଟେ ବର୍ଷ ହେଇଗଲା, 6 ମାସ ହେଲା ଡିଫଲ୍ଟର୍ ହେଇ ପଡ଼ିଛି। ସେ ଟାଙ୍କିବାଲା ତାର ଆସୁନି କି ବନଉନି, ଏକର ଟାଙ୍କି ଭାଙ୍ଗି ଯାଇଛି, ଆଉ ତାପରେ ଦ୍ୱିତୀୟର ଟାଙ୍କି ଯେ ତାର ଅଲଗା ଟ୍ରାନ୍ସଫର୍ମର ବସେଇଥିଲା, ସେ ଟ୍ରାନ୍ସଫର୍ମର ଆଜିକି 2-3 ମାସ ହେଲା ପୋଡ଼ି ଯାଇଛି। ସେ ତାଙ୍କର ଏସ୍ଡିଓ ଆସି ଟ୍ରାନ୍ସଫର୍ମର ବସଉନି କି ଯେ ଜେଇ ଆସୁନି କି ସେ ଯିଏ କଣ୍ଟ୍ରାକ୍ଟର ସେ ବି ଆସୁନି। କୋଟି କୋଟି ଟଙ୍କାର ଏ ପ୍ରକଳ୍ପ ବର୍ଷେ ହେଲା କାମ ସରିଛି, ହେଲେ ଲୋକଙ୍କ କାମରେ ଆସିପାରୁନି। ଏହା ଉପରେ କାହାରି ବି ନଜର ପଡ଼ୁନି, ଫଳରେ ଟିକେ ପାଣି ପାଉନାହାନ୍ତି ଲୋକ। ସରକାର କାଗଜ କଲମରେ ଗାଁକୁ ପାନୀୟ ଜଳ ଯୋଗାଣ କରୁଥିବା କଥା କହୁଥିବା ବେଳେ ବାସ୍ତବ ଚିତ୍ର ତାର ଗୁମର ଖୋଲିଛି। କେବଳ ବାସୁଦେବପୁର ବ୍ଲକର ଗୋଟିଏ ପଞ୍ଚାୟତରେ ପାଣିର ସମସ୍ୟା ତାହା ନୁହେଁ, ବିନୋବା ଭାବେ ନଗର, ଆନ୍ଦୋଳା, କାଳିଦାସପୁରରେ ମଧ୍ୟ ସମାନ ଅବସ୍ଥା। ପାଣି ଟାଙ୍କି ଥାଇ ମଧ୍ୟ ଲୋକେ ପାଣି ପାଉନାହାନ୍ତି। ବିନୋବା ଭାବେ ନଗର ପଞ୍ଚାୟତରେ 2018-19 ମସିହାରେ 98,83,000 ଟଙ୍କା ବ୍ୟୟରେ ବସୁଧା ଟାଙ୍କି ବସିଥିଲା, ହେଲେ ସେଠି ମଧ୍ୟ ସମାନ ଅବସ୍ଥା। ମାତ୍ର କିଛି ଦିନ ପରେ ପାଣି ଯୋଗାଣ ବନ୍ଦ ରହିଛି। ହେଲେ ସରକାରୀ ସ୍ତରରେ ବାବୁମାନେ ସବୁକିଛି ଠିକ୍ ଥିବା କହୁଛନ୍ତି। ତେବେ ଆମେ ଏ ସମ୍ପର୍କରେ ବାସୁଦେବପୁର ବିଡିଓଙ୍କୁ ପଚାରିଥିଲୁ। ତୁରନ୍ତ ଏକ ଟିମ୍ ଗଠନ କରାଯାଇ ବ୍ଲକର ସମସ୍ତ ଜାଗାରେ ଇନକ୍ୱାରି କରାଯାଇ ଲୋକେ ପାଣି ପାଇବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ତେବେ ସରକାରଙ୍କ କୋଟି କୋଟି ଟଙ୍କାର ଏ ପ୍ରକଳ୍ପ ଲୋକଙ୍କ କାମରେ ଆସୁଛି କି ନାହିଁ ତାହା କେବଳ ଦେଖିବାକୁ ବାକି ରହିଲା। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପାଣି ଟାଙ୍କି ବସିଛି ସାର୍, ଦେଉନାହାନ୍ତି ପାଣି, ଆମେ ରାଇଜ ହଇରାଣ ହେଉଛୁ, ଆଉ ଖରାପ ହେଇଯାଉଛି, ପାଣି ମଧ୍ୟ ଖାଇପାରୁନୁ। ପାଇପ୍ ବିଛା ହେଲା ପରେ ଆପାତତଃ 4-5 ମାସ ହେଲା ପାଣି ବନ୍ଦ ହେଉଛି, ଟ୍ରାନ୍ସଫର୍ମରଟା ପ୍ରୋବ୍ଲେମ୍ ହେଇଛି। ଟ୍ରାନ୍ସଫର୍ମରଟା ଖୋଲା ହେଲା ପରେ ତାର ଗୋଟେ ଟ୍ରାନ୍ସଫର୍ମର ଗୋଟେ କଏଲ୍ ଗୋଟେ ପୋଡ଼ି ହେଇଛି। ଏବେ ଏଜିଓ ସାର୍ ପଠେଇଲେ ତାଙ୍କ ଷ୍ଟାଫ୍କୁ, ଦେଖିଲେ ସେ ମାନେ କଏଲ୍ ଗୋଟେ ପୋଡ଼ି ହେଇଛି, ତାକୁ ନେଇ ରିପେୟାର ପରେ ପୁଣି ଚାଲୁ ହେବ। ବସୁଧା ଯୋଜନାରେ କ'ଣ ପାଇଁ ପାଣି ତାଙ୍କର ହେଇନାହିଁ, ହ୍ୟାଣ୍ଡ ଓଭର ହେଇଛି ନା ନାହିଁ ତାକୁ ମୁଁ ଭେରିଫାଏ କରିଛି। ହ୍ୟାଣ୍ଡ ଓଭର ହେଲା ପରେ କେତେଦିନ ସେଟା ଚାଲିଛି ଏବଂ ସେଥିରେ ଆଉ କ'ଣ ଅଲଗା ଲାକ୍ସିଟ୍ ରହିଛି ସେ ବାବଦରେ ଆମେ ତଦନ୍ତ କରି ପଦକ୍ଷେପ। ବାସୁଦେବପୁର ବ୍ଲକରେ ଫେଲ୍ ମାରିଛି ବସୁଧା ଯୋଜନା, ଟାଙ୍କି ବି ଅଛି, ଘରକୁ ଘର ପାଇପ୍ ମଧ୍ୟ ବିଛା ଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ ପାଣି ଠୋପେ ପାଇପାରିଲେନି। ତେବେ ସରକାରଙ୍କ ପକ୍ଷରୁ 6 ଲକ୍ଷ ଟଙ୍କାରେ ଯେଉଁ ପ୍ରକଳ୍ପଗୁଡ଼ିକ ନିର୍ମାଣ ହେଉଛି ତାହା ଏବେ କାହା ସ୍ୱାର୍ଥରେ ସାଧାରଣରେ ପ୍ରଶ୍ନବାଜି। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ୍ ନ୍ୟୁଜ୍।